ପ୍ରେଜ୍ ଦ ଲର୍ଡ। ସମସ୍ତ ଶ୍ରଦ୍ଧାଳୁଙ୍କୁ ୱାର୍ଡ ବଚନ ଚ୍ୟାନେଲରେ ଅଭିନନ୍ଦନ। ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓ ଗୁଡ଼ିକରେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦେଇ ନିଜର ମତାମତ ପ୍ରଦାନ କରନ୍ତୁ। ତା ସହିତ ସେୟାର ମଧ୍ୟ କରନ୍ତୁ। ତେବେ ଆଜି ଆଦି ପୁସ୍ତକର ପ୍ରଥମ ଅଧ୍ୟାୟର 8 ନମ୍ବର ପଦ ଆଲୋଚନା କରିବା। ଆଦି ପୁସ୍ତକ ଅଧ୍ୟାୟ 1 ପଦ ନମ୍ବର 8 ସୂଚନା ଦେଉଅଛି, ଆଉ ପରମେଶ୍ୱର ସେହି ଶୂନ୍ୟର ନାମ ଆକାଶମଣ୍ଡଳ ଦେଲେ। ପୁଣି ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ଦ୍ୱିତୀୟ ଦିବସ ହେଲା। ତେବେ ପରମେଶ୍ୱର କଣ କଲେ? ପରମେଶ୍ୱର ସଦାପ୍ରଭୁ ସେହି ଶୂନ୍ୟ, ଯେଉଁ ଶୂନ୍ୟକୁ ସେ ପୂର୍ବ ସ୍ତରରେ ବା ପୂର୍ବ ପଦରେ ସୃଷ୍ଟି କରିଥିଲେ, ସେହି ଶୂନ୍ୟ ଫାଙ୍କା ସ୍ଥାନଟିର ନାମ ଦେଇଦେଲେ ଆକାଶମଣ୍ଡଳ। ଆକାଶମଣ୍ଡଳର ଉପର ଭାଗେ ଜଳ ରହିଲା ଏବଂ ନିମ୍ନ ଭାଗ ବା ତଳ ଭାଗରେ ଜଳ ରହିଲା। ପୁଣି ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ଦ୍ୱିତୀୟ ଦିବସ ହେଲା। ଏ ପର୍ଯ୍ୟନ୍ତ ତ ଜାଣି ହେଲା ପୁଣି ମାନେ ପୁନର୍ବାର। ପୂର୍ବେ ଯେମିତି ହେଇଥିଲା ସନ୍ଧ୍ୟା ଏବଂ ପ୍ରାତଃକାଳ, ଦିବା ଏବଂ ନିଶି କାରଣରୁ ସେମିତି, ବା ଦିନ ବା ରାତି କାରଣରୁ ଯେମିତି ସନ୍ଧ୍ୟା ଏବଂ ପ୍ରାତଃକାଳ ବା ସକାଳ ସମୟ ଆସିଥିଲା, ଠିକ ସେମିତି ଦ୍ୱିତୀୟ ଦିନରେ ମଧ୍ୟ ହେଲା। ତେବେ ଏଠି ଆମେ ଆଲୋଚନା କରିବା, ଯେତେବେଳେ ପ୍ରଥମ ସ୍ତରରେ ପ୍ରଭୁ ସ୍ୱର୍ଗ ସମୂହ ଏବଂ ପୃଥିବୀକୁ ଯେତେବେଳେ ସେ ସୃଷ୍ଟି କରି ସାରିଥିଲେ, ସେତେବେଳେ କିଛି ଶ୍ରଦ୍ଧାଳୁ ଭାବିବେ ସ୍ୱର୍ଗ ସମୂହ ତ ସେ ସୃଷ୍ଟି କରିଥିଲେ, କିନ୍ତୁ ଆକାଶମଣ୍ଡଳ ପୁଣି ଅଷ୍ଟମ ସ୍ତରରେ କାହିଁକି ସୃଷ୍ଟି କଲେ? ତେବେ ସ୍ୱର୍ଗ ସମୂହ କହିଲେ ଗ୍ରହ, ନକ୍ଷତ୍ର ଏବଂ ଆକାଶମଣ୍ଡଳକୁ ନେଇ ବୁଝାଏ, ଯାହାକି ସୃଷ୍ଟି ହୋଇନଥିଲା, ସମ୍ପୂର୍ଣ୍ଣ ଭାବରେ ସୃଷ୍ଟି ହୋଇନଥିଲା। ଆକାଶମଣ୍ଡଳ 8 ନମ୍ବର ସ୍ତରରେ ସୃଷ୍ଟି ହୋଇଯାଇଛି। ତେବେ ଆକାଶମଣ୍ଡଳରେ 5ଟି ସ୍ଫିୟର ରହିଥାଏ, ଯେମିତିକି ଆମର ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର ଏବଂ ଓଜୋନ ସ୍ତର ଏବଂ ମେଘମାଳା, ଧୂଳିକଣା ଏଗୁଡିକ ରହିଥାଏ। କିନ୍ତୁ ସ୍ୱର୍ଗ ସମୂହରେ ସମସ୍ତ ପ୍ରକାର ଗ୍ରହ, ନକ୍ଷତ୍ର, ସୂର୍ଯ୍ୟ, ତାରକା ଏବଂ ଆକାଶମଣ୍ଡଳ ମଧ୍ୟ ଆଚ୍ଛାଦିତ ହୋଇ ରହିଥାଏ। ତେବେ ଏଠାରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିଲେ ସ୍ୱର୍ଗ ସମୂହ କଣ ଏବଂ ଆକାଶମଣ୍ଡଳ କଣ। ତେବେ ଏଠାରେ ଆଦି ପୁସ୍ତକର ପ୍ରଥମ ଅଧ୍ୟାୟର 8 ନମ୍ବର ପଦ ଶେଷ ହୋଇଯାଇଛି। ସମସ୍ତଙ୍କୁ ଧନ୍ୟବାଦ।